କୂଅରେ ପଡ଼ି ବୃଦ୍ଧା ମୃତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୋଦାଡିହା ରାଧାକୃଷ୍ଣ ମନ୍ଦିର ନିକଟରେ ଥିବା ଏକ କୂଅରୁ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଚମ୍ପାବତୀ ପାତ୍ର, ବୟସ 71। ମିଳିଥିବା ସୂଚନା ଅନୁଯାୟୀ ବୃଦ୍ଧା ଜଣଙ୍କ ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ଛଟପଟ ହେଉଥିଲେ। କଟକ ଆଚାର୍ଯ୍ୟ ହରିହର ମେଡିକାଲରୁ ଡାକ୍ତର ଫେରାଇ ଦେବା ପରେ କୋଦାଡିହା ସ୍ଥିତ ନିଜ ବାସଭବନରେ ରହି ଯନ୍ତ୍ରଣାରେ ଛଟପଟ ହେଉଥିଲେ। କ୍ୟାନ୍ସରର ଯନ୍ତ୍ରଣା ସହି ନ ପାରି ମତେ ମାରିଦିଅ ବୋଲି ଚିତ୍କାର କରୁଥିଲେ। ଗତକାଲି ରାତିରେ ଘରେ ସମସ୍ତେ ଖାଇ ପିଇ ଶୋଇ ରହିବା ପରେ ବୃଦ୍ଧା ଜଣଙ୍କ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ଘର ବାହାରକୁ ବାହାରିଥିଲେ। ରାତି 3ଟା ସମୟରେ ପୁଅର ନିଦ ଭାଙ୍ଗିବାରୁ ମାଆକୁ ଦେଖିବାକୁ ତାଙ୍କ ଶୋଇବା ଘରକୁ ଯାଇଥିଲେ। ମା ଘରେ ନଥିବା ଦେଖି ଚାରିଆଡେ ଖୋଜିଥିଲେ। ଖୋଜୁ ଖୋଜୁ କୂଅ ପାଖରେ ପହଞ୍ଚିଥିଲେ। ଟର୍ଚ୍ଚ ମାରି ଦେଖିଥିଲେ କୂଅ ଭିତରେ ଜଣେ ଭାସୁଛି ଓ କୂଅ ପାଖରେ ମାର ବାଡ଼ି ପଡ଼ିଛି। କ୍ୟାନ୍ସର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମା ନିକଟରେ ଥିବା ଏକ କୂଅକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି ବୋଲି ବୃଦ୍ଧାଙ୍କ ପୁଅ ସୁଶାନ୍ତ ପାତ୍ର କହିଛନ୍ତି। ଖବର ପାଇ କୋଇଡ଼ା ଅଗ୍ନିଶମ ବାହିନୀ ଓ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। କୋଇଡ଼ାରୁ ବୁଲୁ ପ୍ରସାଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।